परमात्मने बलभद्र सुभद्राभ्यं जगन्नाथाय ते नमः। बोलिए नंदन नंदन भगवानंकर, प्राणर प्राण विश्व प्राण कोटि कैवल्य दाता श्री जगन्नाथ महाप्रभु रत्न सिंहासन रे बाहु मेले आम परि अकिंचन मानंकु कोळ करिबा पाई महाप्रभुंकर करुणा आम उपरे वृष्टि हेउची करपत्र जोड़ी अनंत कोटि दंडवत ज्ञापन करिबा महाप्रभुंकर चरणारविंदरे आपण मानंकु जथामान्य प्रदान करी स्वागत करुची आम सुंदर कार्यक्रम को। माँ मैने बापा मैने भगवानंकर सुंदर लीला, ये सुंदर लीला परिव्याप्त होइछि भगवानंकर एकादश स्कंदंकर द्वाविंश अध्याय पठन आउ पाठन गत पर्यायरे आम श्रवण करुथिले देश काल द्रव्य शुद्धिर कथा भगवान निज मुखरे कहुछन्ति। आसंतु उद्धवंक उद्देश्य रे भगवान करे सुंदर वाणी को आमे मन कर्ण दे श्रवण करिबा। सप्रेम गहिबा बोल नंद नंदन भगवान की जय। हरिग्रहण रवि चंद्र जेवे स्नाने पवित्र पंती तेवे ग्रहण चंद्र जेबे स्नाने पवित्र हंती तेबे धन्य कामिनी वृक्ष फले पवित्र हंती जथा काले धन्य कामिनी वृक्ष फले पवित्र हंती जथा काले सूर्य किरणे द्रव्यतीनी पवित्र अस्थि चर्म भूमि सूर्य किरणे द्रव्यतीनी पवित्र अस्थि चर्म भूमि। बोलिए नंद नंदन भगवान की। भगवान कहिले उद्धव जदि ग्रहण हुवंती पराग हुवंती तेबे स्नान कले ए सबुर काल बेला दोष निवारित होई पवित्र हुवंती जीव। वृक्षर फल धान्य एवं कामिनी एमाने समय अनुसारे पवित्र होई जांती। सूर्य किरण निपतित हेले अस्थि चर्म भूमि एमाने पवित्र हुवंती। मन कर्ण दे श्रवण कर बोलो आनंदे कबार हरि बोला। धातु विकार रस द्रव्य गोविंद अनळे पवित्र ए सर्व गोविंद धातु विकार रस द्रव्य गोविंद अनळे पवित्र ए सर्व गोविंद जल सिंचने भूमि पथ गोविंद तत्क्षणे हुई पवित्र गोविंद जल सिंचने भूमि पथ गोविंद तत्क्षणे हुई पवित्र गोविंद। बोल नंद नंदन भगवान की। जल सिंचन करदेले भूमि आउ पथ पवित्र हो जाए। गोमय जल समार्जने पवित्र चत्वर अंगणे मनुष्य देह बसी जले पवित्र हुए स्नान काले सुनिलो द्रव्य शुद्धि तू ही सुण कर्तार शुद्धि कही
ଚତୁର ଅଗଣା ଅଛି, ଚୌଖଣ୍ଡି ଅଗଣା, ଟିକିଏ ଗୋମୟ ପକେଇବେ, ଆପଣମାନେ ତାକୁ ପାଣି ଟିକିଏ ଦେଇ ଲିପି ଦେବେ, ଯଜ୍ଞ ବେଦି ହଉ, କୌଣସି ପୂଜାର ସ୍ଥଳ ବା ପୂଜା ସ୍ଥାନ ହଉ, ପବିତ୍ର ହେଇଯିବ। ଦ୍ରବ୍ୟ ଶୁଦ୍ଧି କଥା ଭଗବାନ କହିଲେ, ଏବେ କର୍ତ୍ତା ଶୁଦ୍ଧି କଥା କହିବେ। ବୋଲ ଆନନ୍ଦେ କବାନ ହରି ସଂସ୍କାର ତପ ଜପଦାନ ଏ ସର୍ବ ପବିତ୍ର ବିଧାନ ସଂସ୍କାର ତପ ଜପଦାନ ଏ ସର୍ବ ପବିତ୍ର ବିଧାନ ଯେତେ ବିବିଧ ପ୍ରକାର ବାହ୍ୟ କଳରେ ଯେତେ ବିବିଧ ପ୍ରକାର ପବିତ୍ର ବାହ୍ୟ କଳେ ବରେ ମୋର ସ୍ମରଣ ଯେହୁ କରେ ସେ ଶୁଦ୍ଧ ଅନ୍ତରେ ବାହାରେ ମୋର ସ୍ମରଣ ଯେହୁ କରେ ଶୁଦ୍ଧ ଅନ୍ତରେ ବାହାରେ ଯେ ନିତ୍ୟ ମୋ ନାମ ସୁମରି ସେ ସର୍ବକର୍ମେ ଅଧିକାରୀ ଯେ ନିତ୍ୟ ମୋ ନାମ ସୁମରି ସେ ସର୍ବକର୍ମେ ଅଧିକାରୀ ବୋଲ ନନ୍ଦ ନନ୍ଦନ ଭଗବାନ କି ଯସ୍ୟ ସ୍ମରଣ ମାତ୍ରେଣ ଯାହାଙ୍କର ସ୍ମରଣ କରୁ କରୁ କ'ଣ ହୁଏ ନା ଶୁଦ୍ଧ ହେଇଯାଏ କ'ଣ ଶୁଦ୍ଧ ହୁଏ ନା ଭିତର ଏବଂ ବାହାର ପୁଣ୍ଡରିକାକ୍ଷଙ୍କୁ ସ୍ମରଣ କରୁ କରୁ ଭଗବାନଙ୍କର ନାମ ସ୍ମରଣ କରୁ କରୁ ବାହ୍ୟ ଅଭ୍ୟନ୍ତର ଶୁଚିବନ୍ତ ହେଇଯାଏ ତେଣୁ ଭଗବାନ କହୁଛନ୍ତି ଉଦ୍ଧବ କର୍ତ୍ତା ମୋ ନାମ ସ୍ମରଣ କଲେ ସିଏ ସମସ୍ତ କର୍ମ କରିବାରେ ଅଧିକାରୀ ହେଇଯାଏ ଗୁରୁ ବଚନେ ମନ୍ତ୍ରତନ୍ତ୍ର ନ୍ୟାସେ ଶୋଧନେ ସର୍ବଗାତ୍ର ଗୁରୁ ବଚନେ ମନ୍ତ୍ରତନ୍ତ୍ର ନ୍ୟାସେ ଶୋଧନ ସର୍ବଗାତ୍ର ମୋହର ନାମ ଉଚ୍ଚାରିଲେ ସକଳେ ଶୁଦ୍ଧ ହୁଅନ୍ତି ଭଲେ ମୋହର ନାମ ଉଚ୍ଚାରିଲେ ସକଳେ ଶୁଦ୍ଧ ହୁଅନ୍ତି ଭଲେ ହେମନ୍ତ ଶୁଦ୍ଧ ତନୁ ଧରି ବିଶୁଦ୍ଧ ଦ୍ରବ୍ୟ କର୍ମ କରି ହେମନ୍ତ ଶୁଦ୍ଧ ତନୁ ଧରି ବିଶୁଦ୍ଧ ଦ୍ରବ୍ୟ କର୍ମ କରି ପରମ ଧର୍ମ ତେବେ ସାଧେ ମୋରେ ସମର୍ପେ ଅପ୍ରମାଦେ ପରମ ଧର୍ମ ତେବେ ସାଧେ ମୋରେ ସମର୍ପେ ଅପ୍ରମାଦେ ଏଣୁ ବିଶୁଦ୍ଧ କର୍ମ କଲେ ପବିତ୍ର ହନ୍ତି କଳେବରେ ଏଣୁ ବିଶୁଦ୍ଧ କର୍ମ କଲେ ପବିତ୍ର ହନ୍ତି କଳେବରେ ଯଥାର୍ଥ ଫଳ ସେ ଲଭନ୍ତି ଯେ ବା ହେମନ୍ତ ନ କରନ୍ତି ଯଥାର୍ଥ ଫଳ ସେ ଲଭନ୍ତି ଯେ ବା ହେମନ୍ତ ନ କରନ୍ତି ସେ କର୍ମ ଧର୍ମ ସଂଯୁତ ତାହାକୁ ବୋଲି ବିପରୀତ ସେ କର୍ମ ଧର୍ମ ସଂଯୁତ ତାହାକୁ ବୋଲି ବିପରୀତ ସେ ଫଳ ବିପରୀତ ପାଇ ଯେଣୁଟିତ ହିଁ ଦୋଷ ଥାଇ ସେ ଫଳ ବିପରୀତ ପାଇ ଯେଣୁଟିତ ହିଁ ଦୋଷ ଥାଇ ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ଆନନ୍ଦେ କବାନ ଯେଭଳି ଭାବରେ କହିଲି ଦେହ ଶୁଦ୍ଧି ଏବଂ ଦ୍ରବ୍ୟ ଶୁଦ୍ଧିର କଥା ସେଭଳି ଭାବରେ କରାଯାଉଥିଲେ ଉତ୍ତମ ଫଳ ମିଳିବ ଯଦି ତାହା ନ କରାଯାଏ ବିପରୀତ ଫଳ ମିଳିବ ଯାହା ପ୍ରାଣୀକୁ ଦୁଃଖ ଦେବ ବୋଲ ନନ୍ଦ ନନ୍ଦନ ଭଗବାନ କି ବିଧି ନିଷେଧ ବିଚାରଣେ ଏଣୁ ସମ୍ପାଦି ଦୋଷ ଗୁଣେ ବିଧି ନିଷେଧ ବିଚାରଣେ ଏଣୁ ସମ୍ପାଦି ଦୋଷ ଗୁଣେ ଯେ ଯାହା କୁଳ ବ୍ୟବହାର ନ ଘଟେ ଗୁଣ ଦୋଷ ତାର ଯେ ଯାହା କୁଳ ବ୍ୟବହାର ନ ଘଟେ ଗୁଣ ଦୋଷ ତାର ଯେବେ ଅଶୁଦ୍ଧ କର୍ମ ଦୋଷେ ତାହାର ଚିତ୍ତେ ପାପ ମିଶେ ଯେବେ ଅଶୁଦ୍ଧ କର୍ମ ଦୋଷେ ତାହାର ଚିତ୍ତେ ପାପ ମିଶେ ସହଜେ ପାପ କର୍ମ କରେ
जे कर्मे पूर्व पुण्य हरे सहजे पाप कर्म करे जे कर्मे पूर्व पुण्य हरे देह अंतरे पाप फले जन्म पतित चंडाले देह अंतरे पाप फले जन्म पतित चंडाले निंदित वृत्ति ता जीवन मंच ही करी सुरापान निंदित वृत्ति ता जीवन मंच ही करी सुरापान नंदनंदन भगवान की हरि स्वभावे पापी प्राणींकर निंदित नुहे पापाचर पंके पड़िले जन्नी प्राणी पंकिल बोली ताकु जाणी एणु से कर्मर सकाशे बंधन हुई विशेष से ही सकाशु ता निवृत्ति बंधन उश्वास करती एणु निर्मल कर्म गुण अशेष दोष निवारण सुण उद्धव कहु तोते विषय ध्यान जार चीते हरि विषय भोगे से बंधन बढ़ई कर्म्य कर्मे मन विषय भोगे से बंधन बढ़ई कर्म्य कर्मे मन काम जन्मिले तार फल बढ़ई विरोध कंदल काम जन्मिले तार फल बढ़ई विरोध कंदल कंदल क्रोध होए जात एणु ज्ञान हुए हत कंदलु क्रोध हुए जात एणु ज्ञान हुए हत हृदय तम गुण बसे तार चेतना बड़े ध्वंसे हृदय तम गुण बसे तार चेतना बड़े ध्वंसे परिचेतना होते हत ज्ञान तेरे शरीर होए शून्य चेतना होते हत ज्ञान तेरे शरीर होए शून्य बुद्धि विहीन मूढ़ जन से हो मूर्छित समान बुद्धि विहीन मूढ़ जन से हो मूर्छित समान मर्त मृत सब प्राय जीव परम ज्ञान नोहे मर्त मृत सब प्राय जीव परम ज्ञान नोहे नंदनंदन भगवान की जगत भितर श्रेष्ठ ज्ञान हेउची जीव परम ज्ञान मु किए मोर परमकर्तांक सहित संपर्क कौन रहिची परमकर्तांक आड़कु केउ मार्ग देई अग्रगामी हेइ हब से संपर्कित ज्ञान हेउची वास्तव ज्ञान जदि आमे माने काम्य कर्मरे मन दबा आमर काम वासना बढ़िबो काम वासना बढ़िले धीरे धीरे कंदल बढ़िबो कंदल बढ़िले धीरे धीरे क्रोध बढ़िबो क्रोध आम भितर तम गुण को जागृत करिबो आमर सत्व गुण को ध्वंस करिदेव चेतना उपरे काम क्रोध लोभ माने विजय पाइजिबे आमे बंची थिबा किंतु सब प्राय मूर्छित प्राय चेतना विहीन होई मुंड विहीन होई मुंड नथिबा गंडीबा सब परी भगवान उदाहरण दे कहउछन्ति उद्धव मन दे श्रवण कर बोल आनंदे कवान हरि बोला बोल आनंदे कवान हरि बोला हरि वृक्ष र प्राय से जियोई पाप कल मध्य थाई वृक्ष र प्राय से जियोई पाप कल मध्य थाई जेतर नासिका पवन कुमार भातीर समान
ଚିତାର ନାସିକା ପବନ କମାର ଭାତିର ସମାନ ବିଷୟ ସଙ୍ଗେ ବିଷୟ ସଙ୍ଗେ ଗୁଣ ହରିବୋଲ ହରିବୋଲ ସାବଧାନେ ଶୁଣ ତେଣୁ ଏ ନିଗମ ବଚନ ଯେ ଫଳ ଶ୍ରୁତି ଶୁଣି ବର୍ଣ୍ଣ ତେଣୁ ଏ ନିଗମ ବଚନ ଯେ ଫଳ ଶ୍ରୁତି ଶୁଣି କର୍ଣ୍ଣ ଆଉ କର୍ଣ୍ଣ ରୋଚନ ମାତ୍ର ସାର କେବେ ହେନୋ ହେ ଭବୁ ପାର କର୍ଣ୍ଣ ରୋଚନ ମାତ୍ର ସାର କେବେ ହେନୋ ହେ ଭବୁ ପାର ନଲଭେ ପରିତ୍ରାଣ ଗତି ବେଦ ବଚନେ ଫଳ ଚିନ୍ତି ନଲଭେ ପରିତ୍ରାଣ ଗତି ବେଦ ବଚନେ ଫଳ ଚିନ୍ତି ହରି ବେଦର ତତ୍ତ୍ୱ ଯେ ନ ଜାଣେ ସେ ଫଳ ଶ୍ରୁତି ପରିମାଣେ ବେଦର ତତ୍ତ୍ୱ ଯେ ନ ଜାଣେ ସେ ଫଳ ଶ୍ରୁତି ପରିମାଣେ ରୋଗ ବିନାଶ ହେତୁ ଜେନେ ଔଷଧ ବୈଦ୍ୟର ବଚନେ ରୋଗ ବିନାଶ ହେତୁ ଜେନେ ଔଷଧ ବୈଦ୍ୟର ବଚନେ ହରିଖଣ୍ଡ ସାକର ହସ୍ତେ ଘେନି ପୁତ୍ରକୁ ଯେ ସନେ ଜନନୀ ଖଣ୍ଡ ସାକର ହସ୍ତେ ଘେନି ପୁତ୍ରକୁ ଯେ ସନେ ଜନନୀ ବୋଲଇ ମଧୁର ବଚନ ତୁବେ କର ଏହା ପାନ ବୋଲଇ ମଧୁର ବଚନ ତୁବେ କର ଏ ଖଣ୍ଡ ଦେବୀ ତୋତେ ମୁହିଁ ଭକ୍ଷଣ ନ କଲେ ନ ଦେଇ ଏ ଖଣ୍ଡ ଦେବୀ ତୋତେ ମୁହିଁ ଭକ୍ଷଣ ନ କଲେ ନ ଦେଇ ଏ ଫଳ ଶ୍ରୁତି ଏହି ମତେ ମୂର୍ଖକୁ ଭଣ୍ଡାଇ ଜଗତେ ଏ ଫଳ ଶ୍ରୁତି ଏହି ମତେ ମୂର୍ଖକୁ ଭଣ୍ଡାଇ ଜଗତେ ନାନା ପ୍ରକାରେ ପ୍ରବର୍ତ୍ତାଇ ପୁତ୍ରକୁ ମାତା ପ୍ରାୟ ହୋଇ ନାନା ପ୍ରକାରେ ପ୍ରବର୍ତ୍ତାଇ ପୁତ୍ରକୁ ମାତା ପ୍ରାୟ ହୋଇ ବୋଲି ନନ୍ଦ ନନ୍ଦନ ଭଗବାନ କି ଜୟ ମା ମାନେ ବାପା ମାନେ ଭଗବାନ ଉଦ୍ଧବଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଉଦ୍ଧବ ବେଦର ସକଳ ପ୍ରକାରର କର୍ମ କର୍ମ ଉପରାନ୍ତେ ଫଳଶ୍ରୁତି ସ୍ଥାନିତ ହୋଇଛନ୍ତି ଫଳଶ୍ରୁତିର ଲୋଭରେ ପଡ଼ି ପାଷାଣ୍ଡ ଲୋକ ମୂର୍ଖ ଲୋକ ସେହି ଭଲ କର୍ମ ଗୁଡ଼ିକ କରିବାରେ ଲାଗିଯାଆନ୍ତି ଯେମିତି ବୈଦ କହିଛି ରୋଗ ଭଲ ହେବା ପାଇଁ କଟୁ ଔଷଧ ଖାଇବା ଦରକାର ପିଲାଟିଏ ଖାଉନି ମା ଗୋଟିଏ ମିଠା ଧରିଛି ହାତରେ ଆଉ ଲୋଭ ଦେଇ କହୁଛି ଏଇଟା ପିଇ ଦେଲେ ମିଠାଟା ଖାଇବୁ ଠିକ୍ ସେମିତି ଫଳଶ୍ରୁତିର ଲୋଭରେ ପଡ଼ି ଅନେକ ସତ୍କର୍ମ କରିଯାଆନ୍ତି ସତ୍ମାର୍ଗରେ ଚାଲିଯାଆନ୍ତି ତେଣୁ ତାଙ୍କୁ ଭଲ ଫଳ ମଧ୍ୟ ମିଳେ ବୋଲୋ ଆନନ୍ଦୀ କବାର ଏଣୁ ଏ ଜନ୍ମ ଏ ଜଗତେ ବେଦ ବଚନେ କର୍ମ ପଥେ ଆକୁଳ ହୃଦୟେ ନିରତେ ଭ୍ରମୟୀ ପୁତ୍ର ଦାରାର୍ଥେ ଏ ଧନ ସୁତ ପରିବାର ଅନର୍ଥ କାରଣ ବ୍ୟବହାର ଭ୍ରମୟୀ ମାୟା ଜଡ଼ ଘୋରେ
ଆତ୍ମାର ଗତିନ ସୁମରେ ଆପଣା ଅର୍ଥ ଭୋଗ ଚିନ୍ତି ନିଗମ ମାର୍ଗେ ସେ ଭ୍ରମନ୍ତି ଏବେ ଦ ଅର୍ଥ ଯେବେ ଜାଣେ ଚିତ୍ତେ ପଣ୍ଡିତ ପରି ମାଣେ ବୋଲନନ୍ଦି ଗବାର ଏବେ କି ଭ୍ରମ ଇ ସଂସାରେ ଜନ୍ମ ମରଣ ଦୁଃଖ ଘୋରେ ଏବେ କି ଭ୍ରମ ଇ ସଂସାରେ ଜନ୍ମ ମରଣ ଦୁଃଖ ଘୋରେ ଏଣୁ ଯେ ପ୍ରାଣୀକୁ ପଣ୍ଡିତ ନ ଜାଣି ବେଦ ପଥ ତତ୍ତ୍ୱ ଏଣୁ ଯେ ପ୍ରାଣୀକୁ ପଣ୍ଡିତ ନ ଜାଣି ବେଦ ପଥ ତତ୍ତ୍ୱ ପୁଷ୍ପକୁ ଫଳ ପ୍ରାୟ ମଣି ଶ୍ରୁତି ବଚନ ପରିମାଣି ପୁଷ୍ପକୁ ଫଳ ପ୍ରାୟ ମଣି ଶ୍ରୁତି ବଚନ ପରିମାଣି ନିରତେ ଭ୍ରମେ ପୁଷ୍ପବାସେ ଫଳ ଭକ୍ଷଣ ଲୋଭ ଆସେ ନିରତେ ଭ୍ରମ ପୁଷ୍ପବାସେ ଫଳ ଭକ୍ଷଣ ଲୋଭ ଆସେ ଏଣୁ ଅଜ୍ଞାନୀ ଅବିବେକ ଭ୍ରମ ଇହ ପର ଲୋକ ଏଣୁ ଅଜ୍ଞାନୀ ଅବିବେକ ଭ୍ରମ ଇହ ପର ଲୋକ ନନ୍ଦନନ୍ଦନ ଭଗବାନ କି ଉଦ୍ଧବ ଅଜ୍ଞାନ ଲୋକ ମୁଖ ଲୋକ ଫଳ ଲୋଭ ଆଶାରେ କାର୍ଯ୍ୟ କରେ ଫଳ ଲୋଭ ଆଶାରେ ଯିଏ ଯିଏ କାର୍ଯ୍ୟ କରନ୍ତି ପାପ ଫଳ ପାଆନ୍ତି ନହେଲେ ପୁଣ୍ୟ ଫଳ ପାଆନ୍ତି ବେଦକୁ ବୁଝନ୍ତି ନାହିଁ ବେଦ ମାର୍ଗକୁ ବୁଝନ୍ତି ନାହିଁ ଆତ୍ମ ଉଦ୍ଧାର ମାର୍ଗକୁ ଜାଣନ୍ତି ନାହିଁ ତେଣୁ ସକଳ ପ୍ରକାରର କଷ୍ଟ ବା ପୀଡ଼ାକୁ ସେମାନେ ଭୋଗ କରନ୍ତି ହରି ଯାହାର ଇଷ୍ଟ ଫଳ ଶ୍ରୁତି ସେ ପ୍ରାଣୀ ମୋତେ ନ ଜାଣନ୍ତି ଯାହାର ଇଷ୍ଟ ଫଳ ଶ୍ରୁତି ସେ ପ୍ରାଣୀ ମୋତେ ନ ଜାଣନ୍ତି ବସଇ ପ୍ରାଣୀ ହୃଦଗତେ ଜୀବନ ରୂପେ ମୁଁ ସାକ୍ଷାତ ବସଇ ପ୍ରାଣୀ ହୃଦଗତେ ଜୀବନ ରୂପେ ମୁଁ ସାକ୍ଷାତ ମୋତେ ନ ଚିନ୍ତି ଜଡ଼ମତି ଅମୃତ ମଣେ ଫଳ ଶ୍ରୁତି ମୋତେ ନ ଚିନ୍ତି ଜଡ଼ମତି ଅମୃତ ମଣେ ଫଳ ଶ୍ରୁତି ଏଣୁ ଭ୍ରମ ଇ ମାୟା ମୋହେ କେବଳ ଆକୁଳ ହୃଦୟ ଏଣୁ ଭ୍ରମ ଇ ମାୟା ଛୋଟିଆ ଉଦାହରଣରେ ବୁଝିହେବ ଯୋ ସତବାର ପାଠ କର କୋଇ ଛୋଟଇ ବନ୍ଦୀ ମହାସୁଖ ହୋଇ ତେଣୁ ନିଜର ବନ୍ଦୀ ଅବସ୍ଥାରୁ ନିଜକୁ କେସ୍ ବାସରୁ ମୁକୁଳେଇବା ଆଉ ମହାସୁଖ ପାଇବା ଉଦ୍ଦେଶ୍ୟରେ ଆମେ ହନୁମାନ ଚାଳିଶା 108 ଥର ପାଠ କଲେ ଓଲଟା କରିଦିଅ ଆମେ 108 କ'ଣ ଯେତେ ସମ୍ଭବ ହେଉଛି ହନୁମାନ ଚାଳିଶା ପାଠ କରିବା ଏବଂ ଜୀବନକୁ ହନୁମାନଜୀଙ୍କୁ ଅର୍ପଣ କରିଦେବା ପ୍ରଭୁ ବନ୍ଧନରେ ପକେଇଲେ ପକା ସୁଖ ଦେଲେ ଦିଅ ଦୁଃଖ ଦେଲେ ଦିଅ ତାହେଲେ ଭଗବାନ କହୁଛନ୍ତି ଉଦ୍ଧବ ଆଉ ଜନ୍ମ ମରଣ ଚକ୍ରରେ ପଡ଼ିବନି ନଚେତ ଯିଏ ଲୋଭବଶତଃ କାର୍ଯ୍ୟ ସିଦ୍ଧ କରିବା ପାଇଁ ଭଗବତ ଆଶ୍ରୟ ନିଅନ୍ତି ସେମାନେ ଇହଲୋକ ପରଲୋକରେ ଘାଣ୍ଟି ହୁଅନ୍ତି ହଉ ଆଜି ପାଇଁ ଏତିକି ପୁଣି ଭେଟ ହେବା ଆଗାମୀ ପର୍ଯ୍ୟାୟରେ ପ୍ରେମରେ କହିବା ବୋଲ ଆନନ୍ଦେ କବାର ହରି ବୋଲ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ